ମୁଭିର ପ୍ରଥମରୁ ଆମେ ଦେଖିବା ପାଇଁ ପାଇଥାଉ ଯେ ଜଣେ ବାପା ତାର ପୁତ୍ରକୁ ଶିକାର କରିବା ଶିଖାଉଛି। ପିଲାଟି ପାଟି କରିଦିଏ, ଯାହାଫଳରେ କି ଶିକାରଟି ଚାଲିଯାଏ। ପିଲାଟି ପଚାରେ, ମୁଁ କ'ଣ ତାକୁ ମାରିଦେଲି ବାପୁଜୀ? ତା ବାପା ହସିଦେଇ କହେ ଯେ ହଁ, ସିଧା ଗୁଳିଟି ମୁଣ୍ଡରେ ବାଜିଲା, ହଉ ଚାଲ ଘରକୁ ଯିବା। ତାପରେ ଦୁଇଜଣ ଘରକୁ ଆସନ୍ତି ଏବଂ ଘରକୁ ଆସି ଦେଖନ୍ତି ଯେ ଘରେ କିଛି ଖାଇବା ପାଇଁ ନାହିଁ। ତାପରେ ଲୋକଟି କହେ ଯେ ଯାହା ବି ଘରେ ଅଛି ତୁମେ ଦୁଇଜଣ ଖାଇଦିଅ, ମୁଁ ଶିକାର କରି ଯାଉଛି। ଏହି ପାଳି ଯେମିତି ହେଲେ ଭଲ ଶିକାର କରି ଆଣିବି। କହିଦେଇ ଲୋକଟି ଜଙ୍ଗଲ ଭିତରକୁ ଯାଏ ଏବଂ ଗୋଟେ ବାଘକୁ ଦେଖେ। ତାପରେ ଆଉ ଏକ ସିନ୍ ଆରମ୍ଭ ହୁଏ, ଯାହାକି ଦେଖିବା ପାଇଁ ମିଳେ ଯେ କିଛି ସିପାହୀ ଗୋଟେ ବାଘକୁ ମାରି ତାଙ୍କର କର୍ଣ୍ଣେଲ ପାଖକୁ ନେଉଛନ୍ତି। କର୍ଣ୍ଣେଲ କହନ୍ତି ଯେ ଇଏ ହେଉଛି ଛୋଟ ପ୍ରଜାତିର ବାଘ, ଆକୁ ରାଜଧାନୀର ସିଓଏଲର ଗଭର୍ଣ୍ଣର ପାଖକୁ ପଠାଇ ଦିଅ। ତାପରେ ଜେନେରାଲ କୁହନ୍ତି ଯେ ଶତ୍ରୁମାନଙ୍କୁ ମାରିବା ପାଇଁ ଫୋର୍ସ ପଠିଆ ହୋଇଥିଲା, ହେଲେ ସେଠାରୁ ମିଳିଲା କ'ଣ? ଖଣ୍ଡ ଖଣ୍ଡ ମାଂସ। ମାଉଣ୍ଟ ଏଭେଲେନରେ ଥିବା ଟାଇଗର କିଙ୍ଗକୁ ତୁମେ କ'ଣ ଧରି ଆଣିପାରିବ? ସିପାହୀ ଜଣକ କୁହେ, ହଁ ଆମେ ତାକୁ ତୁରନ୍ତ ଧରି ନେବୁ। ତାପରେ କିଛି ଲୋକ ହାତରେ ବନ୍ଧୁକ ଧରି ଜଙ୍ଗଲ ଭିତରକୁ ଆସନ୍ତି ଏବଂ ଦେଖନ୍ତି ଯେ ଜଣେ ଲୋକକୁ ବାଘ ମାରିଦେଇଛି, ଯାହାଫଳରେ କି ସେମାନେ ବାଘକୁ ମାରିବା ପାଇଁ ଜାଲ ବିଛାଇ ସେଠି ଲୁଚି ରୁହନ୍ତି। ତାପରେ ଦେଖିବା ପାଇଁ ମିଳେ ଯେ ଲିଓ ସେନ୍କୁ ସିପାହୀ ଜଣକ ତାଙ୍କର ଅଫିସକୁ ଡାକି ବାଘଟିକୁ ମାରିବା ପାଇଁ ବାଧ୍ୟ କରୁଛନ୍ତି, ହେଲେ ଲିଓ ସେନ୍ ସଫା ସଫା ମନା କରିଦିଏ ଯେ ମୁଁ ଶିକାର କରୁନି, ମୋ ହାତ ଥରୁଛି ଶିକାର କଲେ, ମୁଁ ଶିକାର କରିବି କେମିତି? ସିପାହୀ ଜଣକ ରାଗିଯାଇ କହେ ଯେ ତୁମେ ଶିକାର ନ କଲେ ମାଉଣ୍ଟ ଏଭେଲେନରେ ରହୁଥିବା ଟାଇଗର କିଙ୍ଗର ସନ୍ଧାନ ଆମକୁ ଦିଅ। ଲିଓ ସେନ୍ ସଫା ସଫା କହିଦିଏ ଯେ ପାହାଡ଼ ରାଜାକୁ ରଗାଇବା ଠିକ୍ ନୁହେଁ, କହିଦେଇ ଚାଲି ଆସେ। ବାହାରେ ଆସି ଦେଖେ ପୁଅ ଶିବର ଅପେକ୍ଷା କରିଛି। ଦୁଇଜଣ ସାଙ୍ଗ ହୋଇ ଘରକୁ ଆସନ୍ତି। ଆସିବା ବାଟରେ ଶିବ ପଚାରେ ଯେ ବାବୁଜି, ତୁମକୁ ଯେତେବେଳେ ଜାପାନୀମାନେ ଶିକାର କରିବାକୁ କହୁଛନ୍ତି ତୁମେ ମନା କରିଦେଉଛ କ'ଣ ପାଇଁ? ଲିଓ ସେନ୍ ରାଗି କୁହେ, ତୁ ପାଗଳଟା, ଚାଲ ଚୁପଚାପ ଘରକୁ ଚାଲ। ତାପରେ ଦେଖିବା ପାଇଁ ମିଳେ ଯେ ବିଛିଆ ଯାଇଥିବା ଜାଲରେ ଗୋଟେ ବାଘ ପଡ଼ିଛି ଏବଂ ତାକୁ ମାରିଦେଇ ସିପାହୀମାନେ ତାଙ୍କର ଆଡ଼ାକୁ ଆସିବା ପାଇଁ ବାହାରନ୍ତି ଏବଂ ଆସିବା ବାଟରେ କଥା ହୁଅନ୍ତି ଯେ ଚାଲ ଚାଲ ଆମେ ଏଠୁ ଜଲ୍ଦି ପଳାଇବା, ନହେଲେ ଟାଇଗର କିଙ୍ଗ ଆମକୁ ଦେଖିଲେ ଛାଡ଼ିବନି। ଏହାକୁ ଟାଇଗର କିଙ୍ଗ ଦେଖେ, ହେଲେ କିଛି କରିପାରେ ନାହିଁ, କାହିଁକିନା ସେମାନେ ବହୁତ ବାଟ ଚାଲି ପଳି ଆସିଥାନ୍ତି। ସେମାନେ ତାଙ୍କର ଆଡ଼ାକୁ ଆସିଲା ପରେ ସବୁ ଲୋକଙ୍କୁ ଦେଖାନ୍ତି ଯେ ସେମାନେ ଟାଇଗର କିଙ୍ଗକୁ ମାରିଦେଇଛନ୍ତି, ହେଲେ ଯେଉଁ ଲୋକଟି ବାଘକୁ ମାରିଥାଏ ସେ କହେ ଟାଇଗର କିଙ୍ଗକୁ ମାରିବା ଏତେ ସହଜ ନୁହେଁ, ଟାଇଗର କିଙ୍ଗ ବିଜୁଳି ଠାରୁ ବି ତେଜ। ତାପରେ ସିପାହୀ ଜଣକ କହେ ଯେ ଲିଓ ସେନ୍ ଶିକାର କରିବା ପାଇଁ ଆମକୁ ସାହାଯ୍ୟ କରିବ ନାହିଁ, ହେଲେ ଲୋକ ଜଣକ କୁହେ ତାକୁ କେମିତି ବାଧ୍ୟ କରି ଶିକାରକୁ ଆଣିବା ମୋର ଦାୟିତ୍ୱ। କର୍ଣ୍ଣେଲ ସିପାହୀର ଆଡ଼କୁ ଆସିଯାଏ ଏବଂ ସିପାହୀକୁ ପଚାରେ ଯେ ଟାଇଗର କିଙ୍ଗ ଦେଖିବାକୁ କେମିତି। ସିପାହୀ ଜଣକ କୁହେ ଟାଇଗର କିଙ୍ଗ ଜନ୍ମରୁ ଗୋଟିଏ ଆଖିରେ ଦେଖେ ଏବଂ ତାହାର ଓଜନ 500 କିଲୋଗ୍ରାମ ହେବ। କର୍ଣ୍ଣେଲ କୁହେ ଯେ ଏପର୍ଯ୍ୟନ୍ତ ତୁମେ ତାହାକୁ ଧରିପାରୁନାହ କ'ଣ ପାଇଁ? ହେଲେ ସିପାହୀ କୁହେ ଆମେ ତାକୁ ତୁରନ୍ତ ଧରିନେବୁ। ତାପରେ ଦେଖିବା ପାଇଁ ମିଳେ ଯେ ସିପାହୀର ଲୋକମାନେ ଟାଇଗର କିଙ୍ଗକୁ ମାରିବା ପାଇଁ ଜଙ୍ଗଲ ଭିତରକୁ ପୁଣି ଆସନ୍ତି ଏବଂ ଜାଲ ବିଛାଇ ଦିଅନ୍ତି। ଟାଇଗର କିଙ୍ଗ ଏସବୁ ଦେଖୁଥାଏ ଏବଂ ସେମାନଙ୍କୁ ଚକମା ଦେଇ ସେଠାରୁ ଚାଲିଯାଏ। ତାପରେ ଦେଖିବା ପାଇଁ ମିଳେ ଯେ ଲିଓ ସେନ୍କୁ ବାଧ୍ୟ କରି ଶିକାରକୁ ନେବା ପାଇଁ ସିପାହୀର ଲୋକମାନେ ଆସିଥାନ୍ତି। ଲିଓ ସେନ୍ ରୋକଠୋକ୍ ମନା କରିଦିଏ ଯେ ଟାଇଗର କିଙ୍ଗକୁ ମାରିବାକୁ ଯାଇ ମୋରି ଭୁଲ ପାଇଁ ମୋରି ବନ୍ଧୁକର ଗୁଳିରେ ମୋର ପତ୍ନୀର ପ୍ରାଣ ଚାଲିଗଲା, ମୁଁ କେବେ ବି ଶିକାର କରିବି ନାହିଁ। ତାପରେ ଲିଓ ସେନ୍ ଓ ତାର ପୁଅ ସିଓକ୍ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଆନ୍ତି। ଯିବା ରାସ୍ତାରେ ପୁଅ କହେ ଯେ ମୁଁ ବାବୁଜୀ ଟାଇଗର କିଙ୍ଗକୁ ମାରିବା ପାଇଁ ଯିବି। ଲିଓ ସେନ୍ ରାଗିଯାଏ ସିଓକ୍କୁ ଏବଂ ବାଡ଼ାଏ ଏବଂ ସିଓକ୍ ରାଗିଯାଇ ସେଠାରୁ ଦୌଡ଼ି ପଳାଏ ଏବଂ ଯାଇ ସିପାହୀମାନଙ୍କ ଦଳରେ ସାମିଲ ହୋଇ ଶିକାରକୁ ବାହାରିଯାଏ। ହେଲେ ତାଙ୍କ ଭିତରେ ଜଣେ ଭଲ ଲୋକ ଥାଏ, ସିଓକ୍କୁ ମନା କରେ ତୁମେ ଶିକାର କରିପାରିବ ନାହିଁ, କାହିଁକିନା ତୁମେ ଛୋଟ ପିଲା, ଯଦି ତୁମର କ'ଣ ହୋଇଯାଏ ତାହେଲେ ତୁମ ବାବୁଜୀ ଆମକୁ କେବେ ବି ଛାଡ଼ିବେ ନାହିଁ, ସମସ୍ତେ ଶିକାର କରିବା ପାଇଁ ଆଗକୁ ଆଗେଇ ଚାଲନ୍ତି।
ହଠାତ୍ ଟାଇଗର କିଙ୍ଗ ସାମ୍ନାକୁ ପଳିଆସେ ଏବଂ ସମସ୍ତଙ୍କୁ ଜଣ ଜଣ କରି ମାରି ପକାଏ। ତାପରେ ଦେଖିବା ପାଇଁ ମିଳେ ଯେ ଲିଓସେନ୍ ପାଗଳଙ୍କ ଭଳି ଚାରିଆଡ଼େ ଖୋଜୁଥାଏ ଯେ ସିଓ କୁଆଡ଼େ ଗଲା ଏବଂ ଖୋଜି ଖୋଜି ଜଙ୍ଗଲ ଭିତରକୁ ପଳିଆସେ। ତାପରେ ଟାଇଗର କିଙ୍ଗ ସମସ୍ତଙ୍କୁ ମାରି ପକାଏ। ବହୁତ ସମୟ ଯୁଦ୍ଧ ପରେ ସମସ୍ତଙ୍କୁ ମାରିସାରିଲା ପରେ ତାପରେ ପଳିଆସେ। ଆସିଲା ବେଳେ ସିଓକ୍ ଦେଖାଯାଏ। ସିଓକ୍କୁ କିଛି କରେ ନାହିଁ, ପଳିଆସୁଥାଏ। କିନ୍ତୁ ହଠାତ୍ ସିଓକ୍ ପଛରୁ ଜଣେ ଲୋକ ବନ୍ଧୁକ ଧରି ମାରିବା ପାଇଁ ଉଠେ। ହେଲେ ସିଓକ୍ ଜାଣିପାରେ ନାହିଁ, ବାଘଟି ବୁଲିକି ଅନାଏ ଏବଂ ସିଓକ୍ ଭୟରେ ଗୁଳି ଚଲାଇ ଦିଏ, ଯାହାଫଳରେ ଟାଇଗର କିଙ୍ଗ ନିଜର ଜୀବନ ବଞ୍ଚାଇବାକୁ ଯାଇ ସିଓକ୍ ଉପରକୁ ଆଟାକ୍ କରିଦିଏ। କିଛି ସମୟ ପରେ ସିପାହୀମାନଙ୍କର ସର୍ଦ୍ଦାର ସିଓକ୍କୁ ଦେଖେ ଘାଇଲ ଅବସ୍ଥାରେ। ହେଲେ ସେ ସେଠାରୁ ସିଓକ୍କୁ ଛାଡ଼ି ପଳାଏ। ଲିଓସେନ୍ ଆସି ପହଞ୍ଚି ଯାଏ ଏବଂ ପଚାରେ ଯେ ମୋର ପୁଅ କୁଆଡ଼େ ଗଲା। କେହି ଉତ୍ତର ଦେଇପାରନ୍ତି ନାହିଁ। ପୁଣି ଦେଖିବାକୁ ମିଳେ ଯେ ସିଓକ୍କୁ ବିଲୁଆମାନେ ଖାଇବା ପାଇଁ ନେଇଯାଉଥାନ୍ତି। ହଠାତ୍ ଟାଇଗର କିଙ୍ଗ ଆସି ସେମାନଙ୍କ ଠାରୁ ସିଓକ୍କୁ ବଞ୍ଚାଏ ଏବଂ ସିଓକ୍କୁ ଜଗି ରହେ ଆଉ ଲିଓସେନ୍ ପାଖକୁ ନେଇଆସେ। ଲିଓସେନ୍ ଏହାକୁ ଦେଖିଲା ପରେ ତାର ସବୁ କଥା ମନେ ପଡ଼ିଯାଏ, ଯାହାକି ସେ ସିପାହୀମାନଙ୍କର ସର୍ଦ୍ଦାର ମିଠାଇ ସହିତ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥାଏ ଏବଂ ଗୋଟେ ବଡ଼ ବାଘକୁ ମଧ୍ୟ ମାରିଦିଏ। ତାର ଛୋଟ ଛୋଟ ପିଲା ଥାନ୍ତି, ଯାହାକି ମା ବାଘଟି ମରିଗଲା ପରେ ବହୁତ କାନ୍ଦନ୍ତି। ହେଲେ ମିଠାଇ ଆସି କହେ ଛୁଆ ବାଘକୁ ବି ମାରିଦେବା। ହେଲେ ଲିଓସେନ୍ ଖୁବ୍ ଜୋରରେ ରାଗିଯାଏ ଏବଂ କୁହେ ଛୁଆ ବାଘଙ୍କୁ ବଞ୍ଚିବା ପାଇଁ ଛାଡ଼ିଦିଅ। ଏହି ବାଘ ଭିତରୁ ଗୋଟିଏ ବାଘ ହେଉଛି ଟାଇଗର କିଙ୍ଗ। ଲିଓସେନ୍ ଦୁଇଟି ଛୁଆ ବାଘଙ୍କୁ ନେଇ ଗୋଟେ ଗୁମ୍ଫାରେ ଛାଡ଼ିଦିଏ ଏବଂ ପ୍ରତିଦିନ ସେମାନେ ଖାଇବା ପାଇଁ ଖାଦ୍ୟ ଆଣିକି ଦିଏ, ଯାହାକି ଟାଇଗର କିଙ୍ଗ ଲିଓସେନ୍କୁ ଚିହ୍ନିଥାଏ। ସେଥିପାଇଁ ସେ ଭୁଲରେ ସିଓକ୍କୁ ମାରିଦେଲା ପରେ ତାର ପିତା ପାଖକୁ ନେଇଆସେ ଏବଂ ଛାଡ଼ିଦେଇ ଜଙ୍ଗଲ ଭିତରକୁ ପଳାଏ। ଏବଂ ଲିଓସେନ୍ ବହୁତ କାନ୍ଦେ। କାନ୍ଦିଲା ପରେ ତାପରେ ଦେଖିବା ପାଇଁ ମିଳେ ଯେ କର୍ଣ୍ଣେଲ ଟାଇଗର କିଙ୍ଗକୁ ମାରିବା ପାଇଁ ବହୁତ ସିପାହୀଙ୍କୁ ଏକାଠି କରି ଜଙ୍ଗଲ ଭିତରକୁ ଯାଏ ଏବଂ ଚାରିଆଡ଼େ ବମ୍ ଖଞ୍ଜିଦିଏ। ବହୁତ ବମ୍ ଫୁଟିଲା ପରେ ଟାଇଗର କିଙ୍ଗ ବାହାରକୁ ଆସେ। ଟାଇଗର କିଙ୍ଗ ସିପାହୀମାନଙ୍କୁ ଚୁନ୍ ଚୁନ୍ କରି ମାରିଦିଏ। ବହୁ ସମୟ ଯୁଦ୍ଧ ପରେ ଟାଇଗର କିଙ୍ଗକୁ ଧରି ପକାନ୍ତି। ହେଲେ ଟାଇଗର କିଙ୍ଗ ଯେତେବେଳେ ମିଠାଇକୁ ଦେଖିଦିଏ ସମସ୍ତଙ୍କୁ ଫୋପାଡ଼ି ମିଠାଇକୁ ଆଟାକ୍ କରେ ଏବଂ ତାକୁ ବହୁତ ନୃଶଂସ ଭାବରେ ମାରିଦିଏ। ତାପରେ ଦେଖିବା ପାଇଁ ମିଳେ ଟାଇଗର କିଙ୍ଗ ଲିଓସେନ୍ ଘର ପାଖକୁ ଆସେ। ଲିଓସେନ୍ କୁହେ ବହୁତ ଘାଇଲ ହୋଇଯାଇଛ ତୁମେ, ତୁମ ପରିବାର ବି ଖତମ ହୋଇଯାଇଛି, କ'ଣ ଚାହୁଁ ମୋ ଠାରୁ? ଟାଇଗର କିଙ୍ଗ ଲିଓସେନ୍କୁ ଅନାଏ। ଲିଓସେନ୍ ବୁଝିଯାଏ ଏବଂ ଲିଓସେନ୍ ତାର ବନ୍ଧୁକକୁ ନେଇ ସେହି ଗୁମ୍ଫା ପାଖକୁ ଯାଏ ଓ ସେଠାରେ ଅପେକ୍ଷା କରି ବସେ। ତାପରେ ଟାଇଗର କିଙ୍ଗ ପଳେଇ ଆସେ ଏବଂ ଦୁଇଜଣ ପରସ୍ପରକୁ ମାରିଦିଅନ୍ତି। ମୁଭିଟି ଏଇଠାରେ ଶେଷ ହୋଇଯାଇଥାଏ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ ତେବେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।